Con, BCBMO Sapo Bangkok 2000. Komputer baru di অনেক সুযোগ ফোন করতে পারলে দেখছো আমার অଛନ୍ତି সংস্থা ভিতরে বর্তমান বাহার চালছে अच्छा बताइए कितने बोले होना वो कितने बुलिवा ଆଉ ସବୁ ପଢିଲେ ସମସ୍ତେ ଏଇଟା କଣ ବଡ ବଡ ଦିଟା ମାଇ ଗଣ୍ଡିଆ ଅଛନ୍ତି
କାହିଁ ଦେଖାଯାଉନାହାନ୍ତି? ଆଉ ଟିକେ ଦୂରକୁ ଯାଉ। ଏଇଟା କଣ ଏଇଟା ଝିଅ ନା? ନେଇକି ଯାଉ।
ମାଙ୍କଡ଼ ସାଙ୍ଗରେ ସେଲ୍ଫି ଫଟୋ ଉଠଉଛି। ସେଲ୍ଫି ଫଟୋ ୱିଥ୍ ଭିଡ଼ିଓ। ମାଙ୍କଡ଼ କେମିତି ଆମକୁ ପାଖରେ ବସେଇ ସେଇଠୁ କଣ ଆସିଲା ଖାଇବୁ? ପଶ୍ଚିମ ଅଣ୍ଡରଗ୍ରାଉଣ୍ଡ ଯିବା ନା? ଇଏ ଦେଖନ୍ତୁ ନନ୍ଦନକାନନ କେତେ ଗୋଟେ ବିରାଟ ବଡ଼ ଗଛ ଦେଖନ୍ତୁ ବେକ କାଢ଼ିକି ରହିଛି ଖାସ କରି ପବ୍ଲିକ ଖାଇବା ପାଇଁ। ତାଙ୍କର ଚାଲିଛନ୍ତି এটা কোন আছে এইটা জিরাফ তো জিরাফ ये देखो ଆପଣଙ୍କର ନନ୍ଦନକାନନ ଜିରାଫ ଆପଣ ଆମେ ଜିରାଫ ଦେଖିବା ପାଇଁ ଆସିଛୁ ଜିରାଫ ଦେଖିବୁ ଆସନ୍ତୁ ଦେଖିବା ଆପଣଙ୍କୁ ଜିରାଫ ये इतना करी संग्रह जान ये तो दूर है इतना 20 फुट से जा ये देखो नंदनकानन रे मात्र 4टा अछली जिराफ बड़ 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 साइज याको कलर गुड अलग अछि ग्रुप फोटो पड़े हां ग्रुप भाई जिराफ देखो यहाँ के
ଇଏ ଦେଖନ୍ତୁ ଆପଣଙ୍କର ଇଏ ଦେଖନ୍ତୁ
ଏଇଥର କିଛି ନନ୍ଦନକାନନକୁ ନୂଆ ନୂଆ ସାପ କିଛି ଆସିଛନ୍ତି। ଏଇ ଦେଖନ୍ତୁ ସାପ। ଏଇ ଦେଖନ୍ତୁ କେଡେ ବଡ ଏଣ୍ଡୁଅ ଦେଖନ୍ତୁ। এটা କୋଉ ପ୍ରଜାତିର ଏଣ୍ଡୁଅ এটা ମୁଁ ଜାଣିନି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। Dua koi, koi, dua तीन koi, एक दो तीन, बहुत अच्छा। ଠକୁ ନାହିଁ, ଭୋକ ବୋଲି କହୁନାହିଁ। ସେ କିନ୍ତୁ ବାପା ସାଙ୍ଗରେ ଚାଲିଛି। ଦେଖିବ କୋଉଠି କଣ ଅଛନ୍ତି ଦେଖିବ ଜୀବଜନ୍ତୁ। ମୋ ଝିଅର ଏଟା ଯିବାଟା ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗରେ ଥିଲା ଏକୁଟିଆ, ଆଜି ଗ୍ରୁପରେ ଯାଇଛି।